ନମସ୍କାର, ମୁଁ ଅରୁଣା ମହାନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ। ଓଡ଼ିଶା ପର୍ବ 2018 ମନେ ପଡ଼େ ଆଜି। 2017 କଥା, ସେ ବନ୍ୟାଡ଼ ପରିବେଶ, ସେଠି ଓଡ଼ିଶାର ପ୍ରତି କୋଣ ଅନୁକୋଣରୁ ଲୋକକଳା, ସଙ୍ଗୀତକଳା, ନୃତ୍ୟକଳା ଉପଭୋଗ କରିବାର ଦୃଶ୍ୟ ଏବେ ବି ମନେ ପଡ଼େ। ଏ ବର୍ଷ ମଧ୍ୟ ଓଡ଼ିଶାର ଇତିହାସକୁ, ଓଡ଼ିଶାର ବର୍ତ୍ତମାନକୁ ସେଠି ସୁନ୍ଦର ଭାବେ ସଜେଇବାର ପ୍ରଚେଷ୍ଟା ରହିଛି। ଓଡ଼ିଶୀ ୱିଚ୍ ଇଜ୍ ଦ ପ୍ରାଇଡ୍ ଅଫ୍ ଓଡ଼ିଶା। ଥ୍ରୁ ଓଡ଼ିଶୀ ଡ୍ୟାନ୍ସ ୱି ଆର୍ ଗୋଇଂ ଟୁ ପ୍ରେଜେଣ୍ଟ ଆ ଥିମ୍, ଏ କନ୍ସେପ୍ଟ ୱିଚ୍ ଇଜ୍ ଗୋଇଂ ଟୁ ବି ଏ ସରପ୍ରାଇଜ୍, ବଟ୍ ୟୁ ହାଭ୍ ଟୁ କମ୍ ଟୁ ସି ଇଟ୍ ଆଣ୍ଡ ଟୁ ହେଲ୍ପ ଅସ୍ ଇନ୍ ପପୁଲାରାଇଜିଂ ଓଡ଼ିଆ କଲ୍ଚର। ମାର୍ଚ୍ଚ 9-11 ତାରିଖ 3 ଦିନ ଓଡ଼ିଶା ପର୍ବ ହେବ ଦିଲ୍ଲୀରେ।